ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭଲରେ ଅଛି। ଆପଣମାନେ ନିଶ୍ଚୟ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଆମେ ଏମିତି ଏକ ବିଷୟ ଆଲୋଚନା କରିବା, ଜିରୁସାଲମ ମନ୍ଦିରର ବିଚ୍ଛେଦ ବସ୍ତ୍ର କାହିଁକି ଚିରିଗଲା? ତ ଆସନ୍ତୁ, ଆମେ ଏହି ବିଷୟରେ ଆଲୋଚନା କରିବା। ଯୀଶୁଖ୍ରୀଷ୍ଟଙ୍କ ମରଣ ସମୟରେ ଘଟିଥିବା ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକୁ ବାଇବଲର ବାକ୍ୟ ମାଧ୍ୟମରେ ସମସ୍ତେ ଜ୍ଞାତ ଅଟୁ। ସେଥିମଧ୍ୟରୁ ଗୋଟିଏ ହେଲା ଜିରୁସାଲମ ମନ୍ଦିରରେ ଥିବା ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇ କାହିଁକି ଚିରିଗଲା, ସେଇ ବିଷୟରେ। ଯୀଶୁଖ୍ରୀଷ୍ଟଙ୍କର ମରଣ ଗଲଗଥା ପାହାଡ଼ରେ ହୋଇଥିଲା, କିନ୍ତୁ ଏପଟ ଜିରୁସାଲମ ମନ୍ଦିରରେ ଥିବା ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇ ଚିରିଗଲା। ଏହି ଦୁଇଟି ବିଷୟରେ ଯଦି ଆମେ ଚିନ୍ତା କରିବା, କିଛି ସମ୍ପର୍କ ନଥିଲା ପରି ଆମକୁ ଲାଗୁଛି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମରଣ ଏବଂ ମନ୍ଦିରରେ ଥିବା ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇ ଚିରିଯିବା ମଧ୍ୟରେ ଅନେକ ଅଦ୍ଭୁତ ବିଷୟ ରହିଅଛି। ତେଣୁ ଆସନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦି ଆମେ ବାକ୍ୟରେ ଦେଖିବା, ମାର୍କ 15 ପର୍ବ 38 ଏବଂ ମାତ୍ୟୁ 27 ପର୍ବ 50 51ରେ ସେଠାରେ ଏପରି ଲେଖାଯାଏ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହୋଇ ଚିରିଗଲା। ଯଦି ଆମେ ଦେଖିବା, ମନ୍ଦିର ଜିରୁସାଲମରେ ଅଛି। ସେଇ ମନ୍ଦିର ବହୁତ ସୁନ୍ଦର ଆଉ ଅଦ୍ଭୁତ ଭାବରେ ନିର୍ମାଣ କରାଯାଇଛି। ସମସ୍ତ ଉପାସନା ଏବଂ ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟ ସେଇ ମନ୍ଦିରରେ ହୋଇଥିଲା। ସେଇ ମନ୍ଦିର ନିର୍ମାଣ କରିବାକୁ ସଲୋମନ ରାଜା 46 ବର୍ଷ ଲାଗିଥିଲା। ତ ମନ୍ଦିର ଭିତରେ ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ ରହିଛି। ପବିତ୍ର ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଅଛି ସେଇ ବିଚ୍ଛେଦ ବସ୍ତ୍ର। ତ ସେହି ମହାପବିତ୍ର ସ୍ଥାନକୁ କେହି ମନ ଇଚ୍ଛା ଯାଇପାରିବେ ନାହିଁ। ଏପରିକି ଯାଜକମାନେ ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ସେଠାରେ କେବଳ ପ୍ରଧାନ ଯାଜକ ପ୍ରବେଶ କରିପାରିବେ ବା ଯାଇପାରିବେ। ଏପରି ଏକ ମହାପବିତ୍ର ସ୍ଥାନ ମନ୍ଦିର ମଧ୍ୟରେ ଥିଲା। ତା ପୁଣି ସବୁ ସମୟରେ ନୁହେଁ, କିନ୍ତୁ ବର୍ଷକୁ ଥରେ କେବଳ ସେଇ ମହାପବିତ୍ର ସ୍ଥାନକୁ ପ୍ରଧାନ ଯାଜକ ଯାଉଥିଲେ। କାରଣ ମନ୍ଦିର ମଧ୍ୟରେ ଏପରି ଏକ ମହାପବିତ୍ର ସ୍ଥାନ ଥିଲା ଯେ ତାହା ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ତେଣୁ ପ୍ରଧାନ ଯାଜକ ଯେତେବେଳେ ବର୍ଷକୁ ଥରେ ଲୋକମାନଙ୍କର ପାପ ପ୍ରାୟଶ୍ଚିତ ନିମନ୍ତେ ସେଇ ମନ୍ଦିରର ମହାପବିତ୍ର ସ୍ଥାନକୁ ଯାଆନ୍ତି, ସେମାନେ କ'ଣ କରୁଥିଲେ ନା, ପ୍ରଧାନ ଯାଜକର ଅଣ୍ଟାରେ ଏକ ଲମ୍ବା ଦଉଡ଼ି ବନ୍ଧା ଯାଉଥିଲା। କାରଣ ପ୍ରଧାନ ଯାଜକ ସେଇ ମହାପବିତ୍ର ସ୍ଥାନକୁ ଯେତେବେଳେ ଯାଏ, ଯଦି ବା ସେଇ ମହାପବିତ୍ର ସ୍ଥାନର ଶକ୍ତି ବା ଯେଉଁ ସବୁ ଆଶ୍ଚର୍ଯ୍ୟମାନ ବିଷୟ ରହିଛି, ସେଇ ସମସ୍ତ ବିଷୟ ଦେଖି ଯଦି ପ୍ରଧାନ ଯାଜକ ଧୈର୍ଯ୍ୟ ଧରି ନପାରି ଭିତରେ ମୃତ୍ୟୁ ହୋଇଯାଏ, ତାହେଲେ ତାହାର ଶବ ବାହାର କରିବା ନିମନ୍ତେ ସେମାନେ ଦଉଡ଼ିକୁ ଅଣ୍ଟାରେ ବାନ୍ଧୁଥିଲେ। କାରଣ ସେହି ମହାପବିତ୍ର ସ୍ଥାନକୁ ଆଉ ଅନ୍ୟ କେହି ଯାଇପାରିବେ ନାହିଁ। ତେଣୁ ସେଇ ପବିତ୍ର ଆଉ ମହାପବିତ୍ର ସ୍ଥାନ ମଧ୍ୟରେ ସେଇ ବିଚ୍ଛେଦ ବସ୍ତ୍ର ରହିଥିଲା। ସେଇ ବିଚ୍ଛେଦ ବସ୍ତ୍ର ଏପରି ଥିଲା ଯେ ତାହାର ଉଚ୍ଚତା 60 ଫୁଟ, ଚଉଡ଼ାଇ 30 ଫୁଟ, ପୁଣି 4 ଇଞ୍ଚ ମୋଟା ଥିଲା। ଏହି ପ୍ରକାର ମଜବୁତ ଭାବରେ ସେହି ପରଦା ଥିଲା। କିନ୍ତୁ ସେଇଦିନ ଯୀଶୁଙ୍କ ମୃତ୍ୟୁ ସମୟରେ ଉପରୁ ତଳ ପର୍ଯ୍ୟନ୍ତ ଦୁଇ ଖଣ୍ଡ ହୋଇ ଚିରିଗଲା। ତେଣୁ ଆସନ୍ତୁ ଜାଣିବା, ଯୀଶୁଙ୍କ ମରଣ ଏବଂ ବିଚ୍ଛେଦ ବସ୍ତ୍ର ମଧ୍ୟରେ କ'ଣ ରହସ୍ୟ ରହିଛି। ପୁରାତନ କାଳର ବିଷୟ ଯଦି ଆମେ ଚିନ୍ତା କରିବା, ଯଦି ପରିବାର ମଧ୍ୟରେ କାହାର ବା ଏକ ସନ୍ତାନର ମୃତ୍ୟୁ ହୋଇଯାଏ, ତ ସେମାନେ କ'ଣ କରୁଥିଲେ ନା, ଆପଣାର ବସ୍ତ୍ରକୁ ସେମାନେ ଦୁଃଖରେ ଚିରି ଦେଉଥିଲେ। ଯେପରିକି ଯାକୁବ ମଧ୍ୟ ଆପଣା ପୁତ୍ରର ମୃତ୍ୟୁ ହୋଇଛି ବୋଲି ଶୁଣିଲେ ସେ ଆପଣାର ବସ୍ତ୍ର ଚିରି ଦେଇଥିଲେ। ଠିକ୍ ସେହି ପ୍ରକାର ପରମେଶ୍ୱର ମଧ୍ୟ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁ ଭୋଗ କଲେ, ସେହି ସମୟରେ ମହାପବିତ୍ର ସ୍ଥାନରେ ଥିବା ବିଚ୍ଛେଦ ବସ୍ତ୍ରକୁ ଦୁଇ ଖଣ୍ଡ କରି ଚିରି ଦେଇଥିଲେ। ଯେହେତୁ ପରମେଶ୍ୱର ସେହି ମନ୍ଦିର ମଧ୍ୟରେ ବାସ କରୁଥିଲେ, ତେଣୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ସେହି ବିଚ୍ଛେଦ ବସ୍ତ୍ର ପରମେଶ୍ୱର ଚିରି ଦେଇଥିଲେ। କିନ୍ତୁ ଏହି ସମସ୍ତ ବିଷୟ କେତେକ ଲୋକ କାଳ୍ପନିକ ବିଷୟ ବୋଲି ଭାବନ୍ତି। କିନ୍ତୁ ଯଦି ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ଯୀଶୁଙ୍କ ମୃତ୍ୟୁ ଆଉ ବିଚ୍ଛେଦ ବସ୍ତ୍ର ମଧ୍ୟରେ କ'ଣ ଗୁପ୍ତ ରହସ୍ୟ ରହିଛି, ମାନେ ପୁରାତନ କାଳରେ ଯେତେବେଳେ ମନ୍ଦିର ଭିତରେ ଥିବା ମହାପବିତ୍ର ସ୍ଥାନକୁ ଯାଉଥିଲେ, ସେମାନେ କ'ଣ କରୁଥିଲେ ନା, ପ୍ରଥମେ ସେମାନେ ମନ୍ଦିରର ବାହାରେ ଏକ ପଶୁର ବଳି ଉତ୍ସର୍ଗ କରୁଥିଲେ। ପୁଣି ବଳି ଉତ୍ସର୍ଗ କରି ପ୍ରଧାନ ଯାଜକ ମହାପବିତ୍ର ସ୍ଥାନକୁ ପ୍ରବେଶ କରିଥିଲେ ଏବଂ ଲୋକମାନଙ୍କର ପାପକୁ ପ୍ରାୟଶ୍ଚିତ କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଉତ୍ତାରେ ପରମେଶ୍ୱର ସେହି ବିଚ୍ଛେଦ ବସ୍ତ୍ରକୁ ଚିରିଦେଲେ, କାରଣ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଆପଣା ଶରୀରକୁ ବଳି ଉତ୍ସର୍ଗ କଲେ। ଯେପରି ଯିଶାଇୟ 59:2ରେ ଲେଖାଯାଏ, ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ପାପ ଆଚ୍ଛାଦନ ହୋଇ ରହିଥାଏ ବୋଲି କୁହେ। ସେହି ପାପ ଆଚ୍ଛାଦନ ଖ୍ରୀଷ୍ଟଙ୍କ ମୃତ୍ୟୁ ଉତ୍ତାରେ ଆଉ ନାହିଁ। ବର୍ତ୍ତମାନ ମନ୍ଦିରର ବିଚ୍ଛେଦ ବସ୍ତ୍ର ଆଉ ଆବଶ୍ୟକ ନାହିଁ। ପୂର୍ବରୁ ଯିହୁଦୀମାନେ ବା ଇସ୍ରାଏଲମାନେ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ପଶୁ କିମ୍ବା କୌଣସି ଏକ ଜନ୍ତୁକୁ ବଳି ଉତ୍ସର୍ଗ ଦେଇଥିଲେ। ସେମାନେ ଯେଉଁଠି ଥିଲେ ବି ବର୍ଷକୁ ଥରେ ମନ୍ଦିରକୁ ଆସି ଆପଣାର ପାପ ପ୍ରାୟଶ୍ଚିତ କରୁଥିଲେ। କିନ୍ତୁ ସେସବୁ ବର୍ତ୍ତମାନ ଆଉ ନାହିଁ। ପରମେଶ୍ୱର କେବଳ ମନ୍ଦିରରେ ନାହାନ୍ତି, ପରମେଶ୍ୱର ଏବେ ଆମ୍ଭମାନଙ୍କ ମଧ୍ୟରେ ଆସିଅଛନ୍ତି। ଯେପରି ଯିଶାଇୟ 60 ପର୍ବ 1ରେ ଲେଖାଯାଏ, ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ତେଣୁ ବର୍ତ୍ତମାନ ପରମେଶ୍ୱରଙ୍କର ଶକ୍ତି ଓ ମହିମା ସବୁ ଜାଗାରେ ଉପସ୍ଥିତ ଅଛି। ଈଶ୍ୱରଙ୍କର ମହିମା କେବଳ ମନ୍ଦିରରେ ହିଁ ନାହିଁ କିମ୍ବା ପାପର ପ୍ରାୟଶ୍ଚିତ କେବଳ ମନ୍ଦିରରେ ହିଁ ନାହିଁ, କିନ୍ତୁ ବର୍ତ୍ତମାନ ପରମେଶ୍ୱରଙ୍କ ଶକ୍ତିର ମହିମା ସାରା ପୃଥିବୀରେ ବ୍ୟାପ୍ତ ହୋଇଅଛି। ତାହା କେବଳ ଯୀଶୁଖ୍ରୀଷ୍ଟଙ୍କ ମରଣ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ଆମେ ଯେତେବେଳେ ବି, ଯେଉଁ ମୁହୂର୍ତ୍ତରେ ବି ପ୍ରାର୍ଥନା କଲେ ବା ଦୁଇ ଏବଂ ତିନି ଜଣ ଏକତ୍ର ହୋଇ ପ୍ରାର୍ଥନା କଲେ ବି ପରମେଶ୍ୱର ପ୍ରାର୍ଥନା ଶୁଣିବେ, କିମ୍ବା ବନ୍ଦ କୋଠରୀ ମଧ୍ୟରେ ପ୍ରାର୍ଥନା କଲେ ସେହି ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ତେଣୁ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ କେବଳ ଯୀଶୁଖ୍ରୀଷ୍ଟ ହିଁ ମାର୍ଗ ଅଟନ୍ତି। କେବଳ ଯୀଶୁ ହିଁ ଆମ ପଥ, ସତ୍ୟ ଓ ଜୀବନ। ତେବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯୀଶୁଖ୍ରୀଷ୍ଟଙ୍କ ମରଣ ଓ ବିଚ୍ଛେଦ ବସ୍ତ୍ର ମଧ୍ୟରେ କ'ଣ ରହସ୍ୟ ଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହି ପ୍ରକାର ଭିଡ଼ିଓ ଯଦି ପୁନର୍ବାର ଦେଖିବାକୁ ଆପଣମାନେ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପୁଣି ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।